ହେଉଛି ଦୁନିଆର ପ୍ରଥମ ଗଣେଶ ମନ୍ଦିର। ଏଠି ମୂର୍ତ୍ତି ନୁହେଁ, ପୂଜା ପାଆନ୍ତି ଗଣେଶଙ୍କ ମୁଖ। ଦିନକୁ ହଜାର ହଜାର ଚିଠି ଏହି ମନ୍ଦିରକୁ ଆସେ। ତେବେ କ'ଣ ରହିଛି ଏହି ମନ୍ଦିରର ରହସ୍ୟ? ଆରବାଳୀ ପର୍ବତ ଶୃଙ୍ଗର ରଣଥୁମ୍ବର ଦୁର୍ଗରେ ଅବସ୍ଥିତ ଏହି ଭଗବାନ ଗଣେଶଙ୍କର ଇଏ ପ୍ରଥମ ମନ୍ଦିର। ଇଏ ଏମିତି ଏକ ମନ୍ଦିର ଯେଉଁଠି ଭଗବାନ ଗଣେଶଙ୍କର ମୂର୍ତ୍ତି ନୁହେଁ, ତାଙ୍କ ମୁଖ ପୂଜା ପାଇ ଆସେ। ଏଠାରେ ଭଗବାନ ଗଣେଶ ତାଙ୍କ ପତ୍ନୀ ରିଦ୍ଧି ସିଦ୍ଧି ଏବଂ ପୁଅ ଶୁଭଲାଭଙ୍କ ସହ ତ୍ରିନେତ୍ର ଆକାରରେ ଉପସ୍ଥାପିତ ଅଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ଭକ୍ତମାନେ ପ୍ରତିବର୍ଷ ଏଠାକୁ ଭଗବାନ ଗଣେଶଙ୍କ ପ୍ରାର୍ଥନା କରିବାକୁ ଆସନ୍ତି। କେବଳ ଏତିକି ନୁହେଁ, ସେମାନେ ବିବାହ ତଥା ଅନ୍ୟାନ୍ୟ ଶୁଭ ସମାରୋହରେ ଯୋଗ ଦେବାକୁ ପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ମାଧ୍ୟମରେ ଚିଠି ପଠାଇଥାନ୍ତି। ତେବେ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଯେତିକି ଲୋକ ଆସନ୍ତି, ପ୍ରଭୁଙ୍କ ପାଖକୁ ସେତିକି ଚିଠି ମଧ୍ୟ ଆସିଥାଏ। ପ୍ରତିବର୍ଷ ହାରାହାରି 25 ରୁ 50 ହଜାର ଚିଠି ରଣଥାମ୍ବର ଦୁର୍ଗରେ ଅବସ୍ଥିତ ତ୍ରିନେତ୍ର ଗଣେଶ ପ୍ରଭୁଙ୍କ ନାମରେ ଆସିଥାଏ। ତେବେ ତ୍ରିନେତ୍ର ଗଣେଶଙ୍କ ଦ୍ୱାରରେ ଆସୁଥିବା ନିମନ୍ତ୍ରଣ କାର୍ଡ ବିତରଣ ପାଇଁ ଡାକ ବିଭାଗ ଦ୍ୱାରା ଏକ ପୋଷ୍ଟମ୍ୟାନ ସ୍ୱତନ୍ତ୍ର ଭାବେ ନିୟୋଜିତ ରହିଛନ୍ତି। ସପ୍ତାହରେ ଥରେ ଡାକ ବିଭାଗ ଦ୍ୱାରା ନିଯୁକ୍ତ ପୋଷ୍ଟମ୍ୟାନ ତ୍ରିନେତ୍ର ଗଣେଶ ରଣଥମ୍ବରଙ୍କ ନାମରେ ଗ୍ରହଣ କରାଯାଇଥିବା ମେଲ୍‌କୁ ଏହି ଦୁର୍ଗରେ ଅବସ୍ଥିତ ତ୍ରିନାଥ ମନ୍ଦିର ପରିଚାଳନାକୁ ପ୍ରଦାନ କରିଥାନ୍ତି। ତେବେ ମନ୍ଦିର ପରିଚାଳନାରୁ ମିଳିଥିବା ଅନୁସୂଚନା ଅନୁସାରେ ରଣଥାମ୍ବର ଦୁର୍ଗରେ ଅବସ୍ଥିତ ଏହି ତ୍ରିନେତ୍ର ଗଣେଶଙ୍କ ନାମରେ ଆସୁଥିବା ସମସ୍ତ ଚିଠି ପ୍ରଥମେ ମନ୍ଦିରର ପୁରୋହିତ ତ୍ରିନେତ୍ର ଗଣେଶଙ୍କ ପାଦରେ ପ୍ରଦାନ କରିଥାନ୍ତି। ଏହାପରେ ପୁରୋହିତ ଚିଠି କିମ୍ବା କାର୍ଡ ଖୋଲି ଭଗବାନଙ୍କ ସାମ୍ନାରେ ପଢ଼ନ୍ତି। ଏହାପରେ ହିଁ ତ୍ରିନେତ୍ର ଗଣେଶଙ୍କ ନିମନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ବିବେଚନା କରାଯାଏ। ତେବେ ଗଣେଶ ମହୋତ୍ସବ ଏଠାରେ ବଡ଼ ଧୁମ୍ଧାମ୍‌ରେ ପାଳନ ହୋଇଥାଏ। ଆଉ ଏହି ଉତ୍ସବକୁ ଉପଭୋଗ କରିବାକୁ ଦେଶର କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟିଥାଏ। ତେବେ ବିଶ୍ୱାସ କରାଯାଏ ଯେ ଭାରତରେ ଗଣେଶଙ୍କର କେବଳ 4ଟି ଆତ୍ମମୂର୍ତ୍ତି ଅଛି, ତାହା ଭିତରୁ ଏହା ଅନ୍ୟତମ ଅଟେ। ତେବେ ଏହି ମନ୍ଦିରକୁ ଅବନ୍ତିକା ପୁରୀର ମହାରାଜା ହାମିର ନିର୍ମାଣ କରିଥିଲେ। ରାଜା ବିକ୍ରମାଦିତ୍ୟ ପ୍ରତ୍ୟେକ ବୁଧବାର ଦିନ ଏହି ଗଣେଶଙ୍କୁ ଦର୍ଶନ କରିବାକୁ ଆସୁଥିଲେ। ତେବେ ମନ୍ଦିର ବିଷୟରେ କୁହାଯାଇଛି ଯେ 1299 ରୁ 1301 ମସିହାରେ ମହାରାଜା ହମିର ଦେବ ଓ ଆଲାଉଦ୍ଦିନ ଖିଲ୍‌ଜୀଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେତେବେଳେ ଦିଲ୍ଲୀ ଶାସକ ଆଲାଉଦ୍ଦିନ ଖିଲ୍‌ଜୀଙ୍କ ସୈନିକମାନେ ଦୁର୍ଗକୁ ଚାରିପାଖରୁ ଘେରି ଯାଇଥିଲେ। ଏଭଳି ପରିସ୍ଥିତିରେ ଭଗବାନ ଗଣେଶ ତାଙ୍କ ସ୍ୱପ୍ନରେ ମହାରାଜାଙ୍କୁ କହିଥିଲେ ଯେ ଯଦି ସେମାନେ ତାଙ୍କୁ ପୂଜା କରନ୍ତି, ତେବେ ତାଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଏହା ଜାଣିବା ପରେ ପରଦିନ ତ୍ରିନେତ୍ର ଗଣେଶଙ୍କ ମୂର୍ତ୍ତି ଦୁର୍ଗର କାନ୍ଥରେ ରଖାଯାଇଥିଲା। ଏହାପରେ ହମିର ଦେବ ସେହି ସ୍ଥାନରେ ଏକ ବିଶାଳ ମନ୍ଦିର ନିର୍ମାଣ କରିଥିଲେ। ଏହାପରେ ବହୁ ବର୍ଷ ଧରି ଚାଲୁଥିବା ଯୁଦ୍ଧର ସମାପ୍ତ ହୋଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେଠାରେ ଏହି ଗଣେଶଙ୍କ ମୁଖ ପୂଜା ପାଇ ଆସୁଛି, ଆଉ ଯାହାର ଦର୍ଶନ କରିବାକୁ ଦୂରଦୂରାନ୍ତରୁ ଲୋକଙ୍କର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।